ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। କ'ଣ ଏଇଥିପାଇଁ ଆମେ ବିଜେଡ଼ି ବଦଳରେ ବିଜେପିକୁ ଆଣିଥିଲୁ? ଏଇଥିପାଇଁ ଆପଣମାନେ ନବୀନ ପଟ୍ଟନାୟକଙ୍କୁ ବାହାର କରିକି ବିଜେପି ସରକାରରେ ଆମେ ଲାଗିଥିଲେ? କ'ଣ ଚାଲିଛି କ'ଣ ଆଜ୍ଞା? ମୋର ବିଶ୍ୱାସ କର, ମୋତେ ଲାଗୁଛି ମୁଁ ଲୋକତନ୍ତ୍ର ନାହିଁ, ଗୋଟେ ରାଜାର ଶାସନରେ ଅଛି। ହଁ, ରାଜାର କଥା, ଆଗେ ରାଜାର କଥା ହେବା। ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଭାବୁଛନ୍ତି ମୁଁ ନିଜେ ଏବେ ବି ବଲାଙ୍ଗୀରର କି ପାଟଣାଗଡ଼ ରାଜା ଅଛି ବୋଧେ। ଯେଉଁ ଦାଦନ ପାଇଁ କଥା ଆମେ ସବୁବେଳେ କହୁଛୁ, ଓଡ଼ିଶା ପାଇଁ ଗୋଟେ କଳଙ୍କର ବିଷୟ, ସେ ଦାଦନକୁ ନେଇ କହୁଛନ୍ତି ଯେ ଭାଇ, 4-6 ହଜାର ଲୋକ କାମ କରୁଛନ୍ତି, ବାହାରକୁ ପଳଉଛନ୍ତି, ଆମେ କ'ଣ କରିପାରିବୁ? ଜଣେ ସାମ୍ବାଦିକା ମୃତ୍ୟୁବରଣ କଲେ, ହଁ, ବାଲି ପଡ଼ିକି ରୋଡ଼ ଉପରେ, ଆପଣମାନଙ୍କର ଜଣେ ମନ୍ତ୍ରୀ ତାକୁ ଅଟହାସ୍ୟ କରୁଛନ୍ତି, ଆଉ ଜଣେ ମନ୍ତ୍ରୀ ବସି ହସୁଛନ୍ତି। ଆପଣମାନଙ୍କ ପାଖରେ ଅଙ୍ଗନବାଡ଼ିରେ ଅଣ୍ଡା ଦେବା ପାଇଁ ପଇସା ନାହିଁ, ହେଲେ ଆପଣମାନଙ୍କର ମନ୍ତ୍ରୀମାନଙ୍କ ଦରମା ବଢ଼ାଇବା ପାଇଁ ପଇସା ଅଛି। ମହୋତ୍ସବରେ ଆପଣମାନେ ବଡ଼ ବଡ଼ ହିରୋଇନକୁ ନେଇ ଆସିପାରିବେ, ସେଇଟା ଆପଣଙ୍କ ପାଖରେ ପଇସା ଅଛି, ହେଲା। କିନ୍ତୁ ଆପଣଙ୍କ ପାଖରେ ମାନେ ଯେଉଁ ଟୋଲ୍ ମାନେ ପଇସା, ରୋଡ଼ରୁ କେମିତି ଫାଇନ୍ ବାହାର କରିକି ପଇସା ନେବା ପାଇଁ ଆପଣଙ୍କ ପାଖରେ ବାହାନା ଦରକାର। ଆଜ୍ଞା, ଇନ୍ସପେକ୍ଟର ମାନେ ଲିଟରାଲି ଆପଣଙ୍କର ଏସ୍ I ଆଉ I S I ମାନେ ରୋଡ଼ କଡ଼ରେ ଛିଡ଼ା ହେଇ, ଗଛ କଡ଼ରେ ଛିଡ଼ା ହେଇ ଦିନ ସାରା ମୋବାଇଲ, ଦିନ 11ଟା 12ଟାରେ ମୋବାଇଲ ଧରି ବୁଲୁଛନ୍ତି। ଯେଟା ଆପଣ ବିଶ୍ୱାସ ହେଉନି, ଯଦି କୌଣସି ମନ୍ତ୍ରୀଜନକୁ ଦରକାର, ଆସିକି ଦେଖନ୍ତୁ। ଆପଣ ଓଡ଼ିଶାରେ ଆଇନ କାନୁନ ବ୍ୟବସ୍ଥାକୁ କଚୁ କରିସାରିଲେଣି, କଚୁ ହେଲା। ଆପଣଙ୍କର ଯେଉଁ ଉଚ୍ଚ ପଦାଧିକାରୀ, ଆଉ ଟ୍ରାଫିକ୍ ପୋଲିସ ଛାଡ଼ରେ ଭାଇ, ଉଚ୍ଚ ପଦାଧିକାରୀ ଅଫିସର ଏମାନେ ଆସିକି ରୋଡ଼ ଯଦି ଏଇଆ କରିବେ, ତାହେଲେ ଆପଣ କାନୁନ ବ୍ୟବସ୍ଥା କ'ଣ ହେବ? ହୁଁ ଆଉ ଆପଣଙ୍କ ପ୍ରଦୂଷଣ ହେଇଯାଉଛି। ଯଦି ପ୍ରଦୂଷଣ ହେଇଯାଉଛି, ଆପଣମାନେ ବଡ଼ ବଡ଼ କଳ ପାଇଁ କାରଖାନା ପାଇଁ କ'ଣ କେତେଟା ଫାଇନ୍ ଲାଗିଛି? ଗୋଟେ ସତପତ୍ର ଜାରି କଲେ, ଗୋଟେ ଫାଇନ୍ର ଲିଷ୍ଟ ଦେଖେଇଲେ ଯେ ଏଇ ଆମର ମାନେ କଳକାରଖାନାରୁ ଆମେ ଏଇଆ ଏତିକି ଏତିକି ଫାଇନ୍ ନେଇଛୁ ବୋଲି। ଆପଣମାନେ ଜାଣିସାରିଲେଣି, ଆପଣ ଆଉ ଥରେ ଆସିବାର ନାହିଁ। ଆପଣଙ୍କ ସରକାର ହେଇଗଲା ଯେତିକି ବର୍ଷ ଚାଲ, ତେଣୁ ଆଉ ତ ଆସିବାର ନାହିଁ। ତେଣୁ ପଇସା ଯେତେ ପାରିବା ପୁରେଇ ଦେବା। ଆପଣଙ୍କ ପାଖରେ ପଇସା ନଥିଲା, ଆପଣଙ୍କ ଫାଇନ୍ କରୁଛନ୍ତି, ପୁଣି କେମିତି ସୁଭଦ୍ରା ପଇସା ଦେଇଦେବେ, କାଲି ପରଦିନ ପଇସା ଦେବେ ବୋଲି କଥା ଡିକ୍ଲେୟାର କରୁଛନ୍ତି ଆପଣ। ଆଉ ଜଣେ ଭାଇସ୍ ଚିଫ୍ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ, ଆଉ ଜଣେ ମ୍ୟାଡ଼ାମ୍ କେମିତି କହୁଛନ୍ତି ଆମେ ଅଙ୍ଗନରେ ପଇସା ଦେଇ ଯେଉଁ ପଇସା ଦେବୁ ତ ଆପଣଙ୍କର ସୁଭଦ୍ରା ପଇସା, ସୁଭଦ୍ରା ପଇସା କେମିତି ପଇସା ଆସିଗଲା? ନାଇଁ, ଆପଣମାନେ ସରକାର ମାନେ ଲୋକଙ୍କର କେମିତି ଭ୍ୟୁଟା ଚେଞ୍ଜ କରିଦେବୁ, ଲୋକଙ୍କର ଆଖିଟା କେମିତି ଏଠୁ ବାହାରିକି ସୁଭଦ୍ରା ଆଡ଼େ ପଳେଇବୁ। ଆପଣ ଗୋଟେ ମାନେ ଆପଣଙ୍କୁ ଲାଜ ଅଛି? ଲଜ୍ଜା ବୋଲି ଜିନିଷ ଅଛି ଗୋଟେ? ଆପଣ ସାଧାରଣ ମହିଳାମାନେ ଅଭିଶାପ ଦେଉଛନ୍ତି। ଆଚ୍ଛା, ଏଇ ଯେଉଁ ମଝିରେ ଆପଣଙ୍କ ଯେଉଁ ଦୁଇ ଚାରି ଜଣ ସୋସିଆଲି ଅଛନ୍ତି, ମୁଁ ନାଁ ଚ୍ୟାନେଲ୍ ନାଁ ନେଉନାହିଁ, ଯେଉଁମାନେ ଆପଣଙ୍କୁ ସୋସିଆଲି ଆପଣଙ୍କ ବିଷୟରେ ହିନ୍ଦୁ ଆମେ ମାନେ ରହିବା, ଆମେ ଏଇଟା କରିବା, ମାନେ ସେଇଟା କ'ଣ, ଯେଉଁ ଫାଇନ୍ କରୁଛନ୍ତି, ମୁସଲିମମାନେ କାଟୁଛନ୍ତି, ହିନ୍ଦୁମାନଙ୍କର କଟା ହେଉନି? ମୁସଲିମ ଏବେ କେଉଁଟା ମାନେ ଆପଣ ମାନେ କେଉଁ ମୂଷା ଗାତରେ ପଶିଗଲେ? କେଉଁ ଗାତରେ ପଶିଗଲେ ଆଜ୍ଞା? ଆପଣଙ୍କୁ କ'ଣ ଦରକାର? ମୁଁ ଆପଣଙ୍କୁ ସିଧା କହୁଛି, ଯଦି କଟକ, ଭୁବନେଶ୍ୱର, ପୁରୀ ଲୋକମାନେ ଆପଣଙ୍କ ରାଜ ରାସ୍ତାରେ, ଆପଣଙ୍କ ଯେଉଁ ରାଜ ନିବାସ, ଆପଣମାନେ ମୁଖ୍ୟମନ୍ତ୍ରୀ ଭବନ ହେଲା, ଆ ସାମ୍ନାରେ ଖାଲି ନିଜ ବାଇକ୍, କାର୍ ରଖିଦେବେ ନା, ତାହେଲେ ଆପଣମାନେ ସୁଧୁରିବେ। ସେ ତାପରେ ଆପଣମାନେ ସୁଧୁରିଲେ, ଆପଣ ସୁଧୁରିବେନି ଆଜ୍ଞା, ହେଲା। ଆପଣ ଏଠି ଗୋଟେ ଗୁଣ୍ଡା ରାଜ ଚଲେଇଛନ୍ତି, ଗୁଣ୍ଡା ରାଜ ଚଲେଇଛନ୍ତି ଆପଣ। ଆଚ୍ଛା, ଆପଣମାନେ କ'ଣ କଲେ? ଦିଲ୍ଲୀରେ ପ୍ରଦୂଷଣ ଅଧିକ ହେଉଛି ବୋଲି ଦିଲ୍ଲୀ ପରେ ଆପଣ ଏଇଟା କୌଣସି ଆଇନ କାନୁନ ନାହିଁ ଏମିତି ଆପଣମାନଙ୍କର କୌଣସି ଗ୍ରୀନ୍ ଲାଇନ୍, ମାନେ ଆପଣମାନେ ନିଜେ ଗୋଟେ ବାହାର କରିଦେଲେ, ଗୋଟେ ନିୟମ ଆଣିଲେ, ତାକୁ ପାସ୍ କରିଦେଲେ, ଆମେ ଏଇଆ କରିବୁ। ଆଚ୍ଛା, ଯେ ଦିଲ୍ଲୀରେ କରୁଛନ୍ତି, ଆପଣ ଓଡ଼ିଶାରେ କରିବେ? ଆପଣଙ୍କ ରାସ୍ତା ଦିଲ୍ଲୀ ଭଳି ରାସ୍ତା କରୁନାହାନ୍ତି। ମେଟ୍ରୋ ପ୍ଲାନ୍ ଚାଲିଥିଲା, ଅଧାରେ ରହିଗଲା। କ'ଣ ହେଲା ମେଟ୍ରୋ ପ୍ଲାନ୍ କଥା କହୁନାହାନ୍ତି। ଚିଟ୍ ଫଣ୍ଡ ଆପଣମାନେ କହିଦେବେ ଇଲେକ୍ସନ୍ ପରେ ଆମେ ଚିଟ୍ ଫଣ୍ଡ ଫିଟ୍ ଫଣ୍ଡ ପଇସା ଦେବୁ। ସେଇ ଲୋକ କହୁଛନ୍ତି ଚିଟ୍ ଫଣ୍ଡ ଫାଇଲ୍ କୁଆଡ଼େ ପାଇଗଲେ, ଆମେ ପାଉନୁ। ହଇଓ, ଚୁପ୍ ଭାବିଛ ଆମକୁ? ହାଁ, ବୋକା ଡ୍ରାମା ନାଟ ଚଲେଇଛି ଏଠି ଗୋଟେ।